ଦୋକାନୀଙ୍କ ପାଇଁ ଗ୍ରାହକ ଭଗବାନ ସଦୃଶ୍ୟ। ଜଣେ ଆଦିବାସୀ ଯୁବକ ଔଷଧ ଫେରାଇବାକୁ କହିବାରୁ ନିସ୍ତୁକ ମାଡ଼ ମାରିଛନ୍ତି ଔଷଧ ଦୋକାନର ସାମ୍ବାଦିକ ମାଲିକ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ମାଲିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଭିଯୋଗ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ ପାଖରେ। ସାରସକଣା ବ୍ଲକ ଅନ୍ତର୍ଗତ ଜୋକା ଗ୍ରାମର ଚୈତନ୍ୟ ମାଝି ନାମକ ଜଣେ ବ୍ୟକ୍ତି ନିଜ ଛୁଆକୁ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ ଆଡମିସନ କରିଥିଲେ। ଛୁଆକୁ ଡାକ୍ତର ଦେଖିବା ପରେ ଔଷଧ ନିରାମୟରେ ନଥିବାରୁ ବାହାରୁ କିଣି ଆଣିବାକୁ କହିଥିଲେ। ଚୈତନ୍ୟ ପ୍ରିସ୍କ୍ରିପ୍ସନ ଧରି ମେଡିକାଲ କଲେଜ ସମ୍ମୁଖରେ ଥିବା ଗ୍ରାହୀ ମେଡିକାଲ ହଲ୍ ଏବଂ ପାଥୋଲୋଜିରୁ ଔଷଧ କିଣି ନେଇଥିଲେ। ପରେ ଡ୍ୟୁଟିରେ ଥିବା ନର୍ସ ଚୈତନ୍ୟ ଭୁଲ ଔଷଧ ଆଣିଛନ୍ତି ଦୋକାନକୁ ଯାଇ ଠିକ୍ ଔଷଧ ଆଣିବାକୁ କହିଥିଲେ। ତେବେ ଚୈତନ୍ୟ ଔଷଧ ଦୋକାନୀକୁ ଔଷଧ ଫେରାଇବାକୁ କହିବାରୁ ଦୋକାନୀ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମୟରେ ଚୈତନ୍ୟ ତାଙ୍କ ଟଙ୍କା ଫେରାଇବାକୁ ବାଧ୍ୟ କରିବାରୁ ଦୋକାନୀ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ସେହି ଔଷଧ ଦୋକାନୀ ଜଣକ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଔଷଧ ଦୋକାନୀକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଜଣେ ସାମ୍ବାଦିକ କିପରି ଆଇନକୁ ନିଜ ହାତକୁ ନେଇଛନ୍ତି ତାହା ସମସ୍ତଙ୍କୁ ଚକିତ କରୁଛି। କାରଣ ଯେଉଁ ସାମ୍ବାଦିକ ଲୋକଙ୍କ ପାଇଁ ପ୍ରେରଣା ସାଜନ୍ତି ସେ କ୍ଷେତ୍ରରେ ସାମ୍ବାଦିକଙ୍କ ଏପରି ଆଚରଣ ସାମ୍ବାଦିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତର ଲେଖିଥିଲେ ମେଡିସିନ ଦେଇକି ମୋତେ ଦିଦି ଦେଲା ସେ ଚିଠାକା। ଦିଦି କହିଲା ଯେ ମେଡିସିନ କିଣି ଆଣ ଦେଇକି ଛୁଆ ଧରିକରି ଆସିଲି ମେଡିସିନ ଦୋକାନକେ। ମେଡିସିନ କିଣିକିରି ନେଇଗଲି। ଦିଦି କହିଲା ନା ଏଗା ହେବନି, ତୁ ରିଟର୍ନ ନେଇଯା, ସେ ଟିକେ ଦୋକାନକେ ନେଇ ଛାଡ଼। ଦେଇକି ଆସିଲି ଦୋକାନକେ, ଆସିଲି ଦୋକାନକେ କହିଲି ଯେ ସାର୍ ଏଟା ହେବନି। ଦିଦି ନାଇଁ କହିଲା ଏଟା ଲଗେଇବ ନାଇଁ କହିଲେ, ସେ ଦିଶରୁ ମୁଁ ଆସିଲି। ଦେଇକି ଦୋକାନ କହିଲା ନାଇଁ ପଇସା ରିଟର୍ନ ଦିଆ ହେବନି, କହିଲିଛି ପଇସା ଦିଆ ହେବନି, ଅଲଗା ଜିନିଷ ନେଇଯା। ସାର୍ ଏମିତି କର ନାହିଁ, ମୋତେ ଗରିବ ଲୋକ ଏମିତି କର ନାହିଁ, ତେଣୁକରି ମୁଇଁ ପଇସା ନି ଦେଇଦିଅନ୍ତୁ। ନାଇଁ ସେମିତି ପଳାଯା, ଏଠୁ ପଳାଯା, ଚାଲିଯା। ନାଇଁ ଆଜ୍ଞା ଦିଅ ପଇସା ଦିଅ କହିଲି। ଦେଇକି ସେମିତି କହିଲା ବେଳେ ନାଇଁ ପଳାଯା ଏଠୁ, ଦେଇକି ଏଠି ମାରିଦେଲା, ଚାପଡ଼ ମାରିଦେଲା। ଆରେ ଛୁଆଟା ଛୁଆର ଅବସ୍ଥା, ଏ ଛୁଆର ନାଗି ଏଇ ଧରିଛି ଏ ତାର ନାଗି ନେଉଛି। ମୁଁ ଜାନ୍ଦା ବ୍ଲକର ଆଶା କର୍ମୀ, ମୋ ନାଁ ହେଉଛି ଶକୁନ୍ତଳା ପାତ୍ର। ମୁଁ ଗୋଟେ ଡେଲିଭରି କେସ୍ ନେଇକି ଆମର ବାରିପଦା ମେଡିକାଲକୁ ଆସିଛି। ସେଇ ଭିତରେ ମୁଁ ଏଇ SYB ଆପଣମାନଙ୍କୁ ଦେଖାଉଛି। ଏଇସବୁ ମୁଁ ଜେରକ୍ସ ପାଇଁ ତାଙ୍କ ଦୋକାନକୁ ଆସିଥିଲି। ସେ ଦୋକାନକୁ ଆସିଥିଲା ସମୟରେ ସେ ଲୋକଟା ତାକୁ ମେଡିସିନବାଲା ତାର ଅନ୍ୟ ମେଡିସିନ ଦେଇଦେଇଥିବ, ଯାହାଫଳରେ କି ଡକ୍ଟର ତାକୁ ଫେରାଇ ଦେଇଛନ୍ତି ସେ ମେଡିସିନ। ତାପରେ ସେ ଲୋକଟା କହୁଛି ଭାଇ ଏଇ ମେଡିସିନଟା ତ ଡକ୍ଟର ମୋତେ ଫେରାଇଦେଲେ, ଏଇ ମେଡିସିନଟା ଆପଣ ରଖିନିଅନ୍ତୁ। କିନ୍ତୁ ସେ ମେଡିସିନବାଲା ସେ କି କହୁଛନ୍ତି ଯେ ନା ଏଇ ମେଡିସିନଟା ତ ଲେଖିଥିଲେ ଏଇଟା ହିଁ ଆଉ ନେଇକି ଯାଅ। ସେ କହିଲା ଆମେ ଗରିବ ଦୁଃଖୀ ଲୋକ ଆଉ ଏଇଟା ନେଇକି ମୁଁ କ'ଣ କରିବି, ସେ ବାବଦକୁ ମୋତେ ପଇସା ଫେରାଇ ଦିଅ। ଏଇ କଥା କହୁ କହୁ ସେ ଆସିକି ତାକୁ ଚାପୁଡ଼ାଡ଼େ ମାରିଦେଇଛି। ଚାପୁଡ଼ାଡ଼େ ମାରିଦେଲା ବେଳକୁ ତାପରେ ସେ ଆଉ ଜଣେ ଲୋକ ବି ଥିଲେ ପାଖରେ, ସେ ତାକୁ ତାପରେ ହାତ ଉଠାଇ ଦେଇଛି। ତାପରେ ମାରପିଟ ତାଙ୍କର ଏମିତି ହେଇଛି ଆଉ। କିନ୍ତୁ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ବହୁତ ଅନ୍ୟାୟ। ଆମେ ଯେହେତୁ ଆଶା କର୍ମୀ, ଆମେ ଯେଉଁ ମାଆ ଆଉ ଛୁଆର ଆମେ ଯତ୍ନ ନେଉଛୁ, ତ ଏଇ ସେ ଗୋଟେ ତା ଛୋଟ ଛୁଆର ତାର ଦେହ ଖରାପ, ସେ ତାର ମେଡିସିନ ନେବା ପାଇଁ ଆସିଥିଲା, ତାକୁ ବାଡ଼େଇବାକି ଦରକାର ଥିଲା। ତେଣୁ ସେ ଲୋକକୁ ନ୍ୟାୟ ନିହାତି ମିଳୁ, ଯଦି ନ୍ୟାୟ ନ ମିଳିଛି ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଠକ, ରିପୋର୍ଟ ଓଡ଼ିଶା ଭଏସ୍ 24।